ଆଜି ସରୁଛି ଗୋବିନ୍ଦ ସାହୁର ପାଞ୍ଚ ଦିନିଆ ରିମାଣ୍ଡ, କାଲି ହେବ କୋର୍ଟରେ ହାଜିର। ମମିତାଙ୍କୁ କେମିତି ମାରିଥିଲା ସବୁ ସତ ମାନିସାରିଛି ଗୋବିନ୍ଦ। ରାଜ୍ୟବାସୀ ଓ ପରିବାରଙ୍କ ଅପେକ୍ଷା କେବଳ ଫାଶୀ ଦଣ୍ଡ। ଏପଟେ ବିଜେପିର ଅଭିଯୋଗ, ପାଞ୍ଚ ମନ୍ତ୍ରୀ ମମିତା ମେହର ମୃତ୍ୟୁରେ ସାମିଲ। ବହୁ ପ୍ରତୀକ୍ଷିତ ବିଶ୍ୱକପ୍ T20ରେ ଆଜି ସନ୍ଧ୍ୟା 7:30ରେ ଭାରତ ପାକିସ୍ତାନ କଡ଼ା ମୁକାବିଲା। ଅଭ୍ୟାସ ମ୍ୟାଚ୍ରେ ଭାରତ 2 ଜିତିଥିଲା ବେଳେ ପାକିସ୍ତାନ ଗୋଟିଏ ମ୍ୟାଚ୍ କେବଳ ୱେଷ୍ଟଇଣ୍ଡିଜ୍ଠାରୁ ଜିତିଛି। ଭାରତୀୟ ସେନା ଓ ସନ୍ତାସବାଦୀଙ୍କ ମଧ୍ୟରେ ମହାମୁହିଁ ଗୁଳି, 3 ଭାରତୀୟ ସେନା ଆହତ। ଗତକାଲି ଭାରତୀୟ ସେନା ସର୍ଚ୍ଚ ଅପରେସନ୍ ବେଳେ ମିଳିଥିଲା ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର। ତାପରେ ଆରମ୍ଭ ହୋଇଥିଲା ଏନ୍କାଉଣ୍ଟର ପ୍ରୋସେସ୍। ମହାରାଷ୍ଟ୍ର ଏନ୍ସିପି ନେତା ଛଗନ କହିଛନ୍ତି, ଯଦି ଶାହରୁଖ ଖାଁ ବିଜେପିରେ ମିଶିଯିବେ ତାହେଲେ ଡ୍ରଗ୍ସ ବି ଚିନି ପାଲଟିଯିବ। ତାଙ୍କ କହିବା ଅନୁସାରେ ଗୁଜରାଟ ବନ୍ଦରରେ ବହୁ ପରିମାଣରେ ଡ୍ରଗ୍ସ ମିଳୁଛି, କିନ୍ତୁ ବିଜେପି କାହିଁକି ଶାହରୁଖ ଖାଁଙ୍କ ପୁଅଙ୍କ ପଛରେ ପଡ଼ିଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କମ୍ପାନୀ ଓ ବିଜନେସ୍ ହାଉସ୍ରୁ ଡାଟା ଚୋରି କରୁଛି ଚାଇନା। ଆଜି ସମ୍ବଲପୁର ୟୁନିଭର୍ସିଟି ୱେବସାଇଟ୍ ହ୍ୟାକ୍ ହୋଇଛି, ଯେଉଁଥିରେ କି ବିଦେଶୀ ହାତ ଅଛି ବୋଲି ସନ୍ଦେହ କରାଯାଉଛି। ଜାମ୍ମୁ କାଶ୍ମୀରକୁ 3 ଗସ୍ତରେ ଯାଇଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା। ଜାମ୍ମୁ କାଶ୍ମୀରରେ ପରିବର୍ତ୍ତନ ଦେଖାଦେଇଛି, ବିକାଶରେ କେହି ବି ବାଧା ସୃଷ୍ଟି କରିପାରିବେନି କହିଛନ୍ତି ଅମିତ ଶାହା। ଅଶାନ୍ତ ହୋଇପଡ଼ିଛି ତୁର୍କୀ, 3 ଭିତରେ ତୁର୍କୀ ଛାଡ଼ିବେ ଆମେରିକା, ଫ୍ରାନ୍ସ ସମେତ କାନାଡ଼ାର ରାଜଦୂତ। କାନାଡ଼ା, ଡେନମାର୍କ, ଫ୍ରାନ୍ସ, ଜର୍ମାନୀ, ନେଦରଲ୍ୟାଣ୍ଡ, ନରୱେ, ସ୍ୱିଡେନ, ପାଲେଷ୍ଟାଇନ୍, ନ୍ୟୁଜିଲାଣ୍ଡ ଓ ସଂଯୁକ୍ତ ରାଷ୍ଟ୍ର ଆମେରିକା ରାଜଦୂତମାନେ 48-72 ଘଣ୍ଟା ମଧ୍ୟରେ ତୁର୍କୀ ସୀମାରୁ ବାହାରି ଯିବାକୁ ନିର୍ଦ୍ଦେଶ। ରାଜ୍ୟରୁ କମୁଛି କରୋନା ସଂକ୍ରମଣ, ଆଜି ରାଜ୍ୟରୁ 447 କରୋନା ପଜିଟିଭ ଚିହ୍ନଟ, 78 ଶିଶୁ ସଂକ୍ରମିତ। ଆଜି ଦିନ 11:00 82 ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁରା ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଟିକାକରଣ ଓ ବିଶ୍ୱରେ ଭାରତୀୟ ମହିଳା ଭାଗିଦାରୀକୁ ବହୁତ ବଡ଼ ଅବଦାନ। ରାଜ୍ୟରେ ବିଭିନ୍ନ ସ୍ୱୟଂଶାସିତ ଓ +3 ଡିଗ୍ରୀ କଲେଜରେ ଖାଲି ଥିବା ଯୁକ୍ତ 3 ନାମଲେଖା ପାଇଁ ଶନିବାର ସ୍ପଷ୍ଟ ମେଘା ତାଲିକା ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ 27 ଭିତରେ ଛାତ୍ରଛାତ୍ରୀ ଅନ୍ଲାଇନ୍ ଫି ଦାଖଲ କରିବେ। 27-28 ନାମଲେଖା ହେବ, ପରେ 27-30 ପର୍ଯ୍ୟନ୍ତ କଲେଜ ପକ୍ଷରୁ ଇ ସ୍ପେସ୍ରେ ଡାଟା ଅପଡେଟ୍ କରାଯିବ।